ଦୁଗ୍ଧ ପରୀକ୍ଷା ମାପକ ଯନ୍ତ୍ରର ନାମ କ'ଣ? ଲାକ୍ଟୋମିଟର। କେଉଁ ଯନ୍ତ୍ର ସାହାଯ୍ୟରେ ଦ୍ରାଘିମା ମପାଯାଏ? ସନ୍ ମିଟର। କାହା ସାହାଯ୍ୟରେ ଉଡ଼ାଜାହାଜର ଦିଗ ଓ ଗତି ନିର୍ଣ୍ଣୟ କରାଯାଏ? ରାଡାର। ଭୂମିକମ୍ପ ଦିଗ ମାପକ ଯନ୍ତ୍ରଟିର ନାମ କ'ଣ? ସିସ୍ମୋଗ୍ରାଫ। ସାମୁଦ୍ରିକ ଦିଗମାପକ ଯନ୍ତ୍ରଟିର ନାମ କ'ଣ? ମେରିନର କମ୍ପାସ।